ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଶ୍ରୀମତୀ ସ୍ମିତା ଦାସଙ୍କର ସ୍ୱରଚିତ କବିତା ମୃତ୍ୟୁ ବିଷୟରେ ଶୁଣିବା। ତେବେ ଚାଲନ୍ତୁ ଶୁଣିବା ମୃତ୍ୟୁ। ମୃତ୍ୟୁ ତୁମେ ମୋର ବିଶ୍ୱାସର ଲକ୍ଷ୍ମଣର ଗାର, ଅତି ଆପଣାର। ତୁମ ପାଶେ ଭେଦଭାବ ଖୋଜି ପାଏ ନାହିଁ ମୁଁ ଯେ। ସୁଦିନର ପାହାନ୍ତି କାକରେ ବନ୍ଧୁତ୍ୱର ଡୋରି ବାନ୍ଧିଥିବା ଜନେ ଦୁର୍ଦିନର ତତଲା ବାଲିରେ ଛାଡ଼ି ଚାଲିଯିବେ ମୋତେ। ତୁମେ କିନ୍ତୁ ଏକାନ୍ତ ବିଶ୍ୱାସୀ, ଅତି ହିଁ ନିଜର, ଜାଣେ ମୁହିଁ, ଜାଣେ ମୁହିଁ ତୁମେ ଧ୍ରୁବ ସତ୍ୟ ପରି, ତୁମେ କେବେ ଚାଲିଯିବ ନାହିଁ ବିନା ସାଥେ ମୋର। ସତରେ ଦର୍ଶକ ବନ୍ଧୁ, କୁହାଯାଇଛି ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ସଂସାରରେ ଆମେ ଜନ୍ମ ନେଇଛେ ମାନେ ନିଶ୍ଚିନ୍ତ ରୂପେ ମୃତ୍ୟୁକୁ ସ୍ୱୀକାର କରିବାକୁ ପଡ଼ିବ, ଏଥିରେ ଦ୍ୱିମତ ନାହିଁ। ବାସ୍ତବିକ କବିଙ୍କର ଏଇ କବିତାଟି ଅତ୍ୟନ୍ତ ଭାବସ୍ପର୍ଶୀ ଅଟେ। ତା ଛଡ଼ା ଦର୍ଶକ ବନ୍ଧୁ, ଅତୀତକୁ ଭୁଲିଯାଇ ଭବିଷ୍ୟତ ପାଇଁ ଆମକୁ ବଞ୍ଚିବାକୁ ପଡ଼ିବ। ଅତୀତର ଦୁଃଖରେ ଆମେ ସମ୍ପୂର୍ଣ୍ଣ ରୂପେ ନ ହଜି ଭବିଷ୍ୟତ ପାଇଁ ସୁଦୃଢ଼ ପଥଟିଏ ଗଢ଼ି ତୋଳିବାକୁ ହେଲେ ଆମେ ସବୁବେଳେ ବର୍ତ୍ତମାନକୁ ଭଲ ପାଇବା ଦରକାର। ବର୍ତ୍ତମାନରେ ବଞ୍ଚନ୍ତୁ, ଖୁସି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଭଲ କମେଣ୍ଟ କରିବେ, ଇମ୍ପ୍ରୁଭ୍ କରିବାର ଥିଲେ ନିଶ୍ଚିନ୍ତ ସଜେଷ୍ଟ କରିବେ। ଏବଂ ତା ଛଡ଼ା ଦର୍ଶକ ବନ୍ଧୁ, ମୃତ୍ୟୁ କବିତାଟି ମଧ୍ୟ ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ରୂପେ କମେଣ୍ଟ କରି ଆମ ସହିତ ସେୟାର କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର।